ଗଜମରା ବାର୍ଷିକ ଅଷ୍ଟପହର ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଗଜମରା ଗ୍ରାମରେ ଅନୁଷ୍ଠିତ ଅଷ୍ଟପହର ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗଜମରା ପୋଇଛର ଠାରୁ ପୂଜାର୍ଚ୍ଚନା କରାଯାଇ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଗ୍ରାମ ପରିକ୍ରମା କରାଯାଇ ପୀଠରେ ସ୍ଥାପନ କରାଯିବା ପରେ ଅଧିବାସ ପୂଜା ସହିତ ଅଖଣ୍ଡ ଦୀପ ସ୍ଥାପନ କରାଯାଇଥିଲା। 7 ତାରିଖ ଦିନ ନାମଯଜ୍ଞ ଓ ହରିହାଟ ଅନୁଷ୍ଠିତ ହେବ। 8 ତାରିଖରେ ବୈଠକ କୀର୍ତ୍ତନ ଓ ନଗର ଭ୍ରମଣ ସହିତ ପ୍ରସାଦ ସେବନ ଅନୁଷ୍ଠିତ ହେବ। ପୂଜକ ବାବାଜୀ ଶ୍ରୀଧର ଦାସ, କର୍ତ୍ତା ନବକିଶୋର ସ୍ୱାଇଁ ସମସ୍ତ ପୂଜା ସମ୍ପାଦନ କରୁଥିବା ବେଳେ ସଭାପତି ଯୋଗେନ୍ଦ୍ର ସ୍ୱାଇଁ, ସମ୍ପାଦକ ବିପିନ ବିହାରୀ ସ୍ୱାଇଁ, କଳସଧାରୀ ବେଣୁଧର ସାହୁ, ଅଶୋକ ସ୍ୱାଇଁ, ତପନ ସ୍ୱାଇଁ, ମନୋଜ ବେହେରା, କୀର୍ତ୍ତନ ମଣ୍ଡଳୀ ସଭାପତି ଧରଣୀଧର ବେହେରା, ଗ୍ରାମର ସଞ୍ଜୟ ନାୟକ, ସନାତନ ବେହେରା, ଶିବରାମ ସ୍ୱାଇଁ, ଶିବାନନ୍ଦ ସ୍ୱାଇଁ, ବସନ୍ତ ବେହେରା, ଅଲେଖ ସ୍ୱାଇଁ, ଶ୍ରୀନିବାସ ବେହେରା ପ୍ରମୁଖଙ୍କ ଉପସ୍ଥିତିରେ ଗଜମରା ଗ୍ରାମବାସୀ ବୃନ୍ଦ ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM ନ୍ୟୁଜ୍ 8। ଆଜି ଆମ ଗଜମରା ଗ୍ରାମର ଅଷ୍ଟପହରୀ ନାମଯଜ୍ଞ ଆରମ୍ଭ। ଆଉ ଆଜି କଳସ ଯାତ୍ରା ହେଇସାରିଛି। ଆଉ ଆସନ୍ତାକାଲି ନାମଯଜ୍ଞ, ହରିହାଟ, ଆଉ 8 ତାରିଖ ଦିନ ବୈଠକ କୀର୍ତ୍ତନ ହବ, ନଗର ସଂକୀର୍ତ୍ତନ ହବ, ଉତ୍ସବ ସାଙ୍ଗ କରାହବ। ଆଜି ଆମ ଗ୍ରାମର ବାର୍ଷିକ ଉତ୍ସବ ଅଷ୍ଟପହରୀ ନାମଯଜ୍ଞ ଆରମ୍ଭ ହୋଇଛି। ବର୍ତ୍ତମାନ ଗ୍ରାମର କଳସୀ ଶୋଭାଯାତ୍ରା ପୋଇଝର ଠାରୁ ଆସି ଗଜମରା ପୂଜା ମଣ୍ଡପରେ ରଖାଗଲା। ଆଉ କିଛି ସମୟ ପରେ ଆମର ଅଧିବାସ ସଂକୀର୍ତ୍ତନ ଆରମ୍ଭ ହେବ। ଆସନ୍ତାକାଲି ନାମଯଜ୍ଞ ଆଉ ହରିହାଟ ହେବ। ବହୁତ ଲୋକ ଉପସ୍ଥିତ ରହିବେ। ବହୁତ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଆଉ ତା ପରଦିନ ଅଷ୍ଟପହରୀ ସମ୍ପୂର୍ଣ୍ଣ ହେବ। ନାମ ଯେଉଁ ବୈଠକ ହୋଇ ଆଉ ନଗର ବୁଲି ଅଷ୍ଟପହରୀ ଯେଉଁ ସମାପନ ହେବ।